ନା ବହୁତ ଭଲ ମାହୋଲ ଅଛି। ଆପଣ ଜାଣିଛନ୍ତି କଟକବାସୀଙ୍କର ସଦାସର୍ବଦା ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଶ୍ରଦ୍ଧା ଅଛି। ଆପଣ ଦେଖିଥିବେ ଆମର 19 ଯେଉଁ ନିର୍ବାଚନ ହୋଇଥିଲା ସେଥିରେ କଟକବାସୀମାନେ ମୋତେ ବିପୁଳ ଜନମତରେ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମୁଁ ଆଶା କରୁଛି ଯେ ଶ୍ରୀତମଙ୍କ ପାଇଁ ସେହି ପ୍ରକାର ସ୍ନେହ ଶ୍ରଦ୍ଧା ମଧ୍ୟ ରହିବ। ନ୍ୟାଚୁରାଲି ଆପଣ ଜାଣିଛନ୍ତି ଯେ ସେ ପୁରୁଣା ଲୋକ ତ ସବୁଦିନ ପାଇଁ ରହିବେନି, ନୂଆ ନୂଆ ଯୁବପିଢ଼ି ଯେତେବେଳେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ତାଙ୍କୁ ମଧ୍ୟ ଆମେ ସମାନ ଭାଗ ଦେବାର ଆମର ଇଏ ଅଛି ଗୋଟେ, ତେଣୁକରି ମୁଁ ଭାବୁଛି ଏହାର ନିଶ୍ଚୟ ଭଲ ପରିଣାମ ହେବ। ନାଇଁ ରଣନୀତି ଗୋଟିଏ ହେଉଛି ଯେ ଆମର ଜନସମର୍ଥନ, କଟକ ଜନସାଧାରଣ ସେ ଜାଣନ୍ତି କ'ଣ କେଉଁଟା ଭଲ କେଉଁଟା ଖରାପ, ତେଣୁକରି ସିଏ ନିର୍ଣ୍ଣୟ କରିବେ ଏବଂ ଆମ ପକ୍ଷରେ ନିର୍ଣ୍ଣୟ କରିବେ ବୋଲି ମୋର ଦୃଢ଼ ଆଶା। ମାନେ ମୁଁ ଆପଣ ଯାହା କହିଲି କଟକବାସୀ ବହୁତ ମୋ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଅଛି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ ସେହି ଶ୍ରଦ୍ଧା ଆମ ପାର୍ଟିକୁ ମଧ୍ୟ ସେମାନେ ତାକୁ ଟ୍ରାନ୍ସଫର୍ କରି ତାକୁ ଆମ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବା ଲାଗି ଚେଷ୍ଟା କରିବେ।